ବୋଇତ ବନ୍ଦାଣ ଆସିଲେ ମନେ ପଡ଼େ ଓଡ଼ିଶାର କଳା ସଂସ୍କୃତି ଓ ଓଡ଼ିଆ ପୁଅର ସେ ଗୌରବର ଗାଥା, ଯେଉଁଠି ସାଧବ ପୁଅମାନେ ବଣିଜ କରିବା ପାଇଁ ବିଦେଶକୁ ଯାତ୍ରା କରୁଥିଲେ। ଆଜି ବି ଓଡ଼ିଶାରେ ସେଇ କଳା ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଧାମନଗର ବ୍ଲକରେ ଯେଉଁ ସାହୁ ସାହି ରହିଛି, ସେ ଜାଗାରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ପୂର୍ବରୁ ଯେଉଁଭଳି ଭାବେ ସାଧବ ପୁଅମାନେ ବିଦେଶକୁ ଯାତ୍ରା କରୁଥିଲେ, ସେଇଭଳି ଭାବେ ସାଧବ ପୁଅମାନେ ଏ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ଆଉ ସାଧବାଣୀମାନେ ସେମାନଙ୍କୁ ମଧ୍ୟ ବନ୍ଦାପନା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଧାମନଗର ଅଞ୍ଚଳ ଯେଉଁ ସାହୁ ସାହି ରହିଛି। ଆମ ସହିତ କିଛି ସାଧବ ପୁଅ ଅଛନ୍ତି ଆଉ ସାଧବ ବୋହୂମାନେ ମଧ୍ୟ ଅଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଚ୍ଛା ମା, କ'ଣ କହିବେ, ଓଡ଼ିଶାର କଳା ସଂସ୍କୃତି ଏବେ ବି ଉଜ୍ଜୀବିତ ରହିଛି। ଯଦି ଆମେ କହିପାରିବା, ଧୀରେ ଧୀରେ ଲୋକମାନେ ଏ ବୋଇତ ବନ୍ଦାଣ ଉତ୍ସବକୁ ଭୁଲି ଭୁଲି ଯାଉଛନ୍ତି, କିନ୍ତୁ ଏଠାକାର ପରମ୍ପରା ସ୍ୱତନ୍ତ୍ର, ନିଆରା। କେମିତି ଏ ବୋଇତ ବନ୍ଦାଣ ଉତ୍ସବ ହେଉଛି ମା, କ'ଣ କହିବେ? ବୋଇତ ବନ୍ଦାଣ ମହୋତ୍ସବ ଏକ ଐତିହାସିକ ପରମ୍ପରା, ଯେଉଁଟାକି ଆଧୁନିକ, ଯେଉଁଟାକି ପୁରାତନ ପ୍ରସ୍ତରରୁ ଆଧୁନିକ କମ୍ପ୍ୟୁଟର ଇଣ୍ଟରନେଟ୍ ଯୁଗରେ ପଦାର୍ପଣ କଲାଣି। ପାଶ୍ଚାତ୍ୟ ପରମ୍ପରାକୁ ନ ଆପଣାଇ, ଆଧୁନିକତାରେ ବଶବର୍ତ୍ତୀ ହୋଇ ପାଶ୍ଚାତ୍ୟ ପରମ୍ପରାକୁ ନ ଆପଣାଇ ନିଜର ସଭ୍ୟତା ଓ ସଂସ୍କୃତିକୁ ଉଜ୍ଜୀବନ କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ପିଢ଼ି ଏହାକୁ ମନେ ପକାଇ ସବୁଦିନ ପାଇଁ ମନେ ରଖିବ, ସେଥିଲାଗି ଆଜି ଆମେ ଏ ନିଆରା ପରମ୍ପରା ପାଳନ କରୁଛୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପରବର୍ତ୍ତୀ ପିଢ଼ି ଏ ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ଦୀର୍ଘ 7 ବର୍ଷ ଧରି। ଆମ ସହିତ ଜଣେ ସାଧବ ପୁଅ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଗୋଟିଏ ପଟେ କଳାର ଦେଶ, ସଂସ୍କୃତିର ଦେଶ, ଇଏ ଉତ୍କଳୀୟ ପରମ୍ପରା ରହିଛି। ଏ ବୋଇତ ବନ୍ଦାଣ ଉତ୍ସବ ଆଜି ବି ଆପଣଙ୍କ ଅଞ୍ଚଳରେ ଏହା ସତେଜ ହେଇ ରହିଛି। କେମିତି କ'ଣ ଏ କାର୍ଯ୍ୟକ୍ରମ କରାଯାଉଛି? ନା, ଆମର କମିଟିର ସମସ୍ତ ସଦସ୍ୟ, ଦୁଇ ତିନି ଖଣ୍ଡ ପଞ୍ଚାୟତର ଲୋକ ସମସ୍ତେ ସହଯୋଗ କରନ୍ତି କେମିତି ଆଗକୁ ଆଗକୁ ନେବା ପାଇଁ। ଏଇଟା ଉତ୍କଳୀୟ ପରମ୍ପରା। ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମର ଗୋଟିଏ ଛୋଟିଆ ପ୍ରୟାସ। ଆଜିର ଦିନ ଯେକି ଅତି ଶୁଭ ଦିନ, ଆଜି ଦେବ ଦୀପାବଳି ବା ବୋଇତ ବନ୍ଦାଣ ଉତ୍ସବ ବୋଲି ପାଳନ କରାଯାଏ। ଆଜି ଦିନରେ ସାଧବମାନେ ବିଦେଶକୁ ବାଣିଜ୍ୟ କରିବା ପାଇଁ ଆଜିର ଦିନରେ ସେମାନେ ପ୍ରସ୍ଥାନ କରନ୍ତି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସାଧବ ପୁଅମାନେ ଆଜିର ଦିନରେ ବାଣିଜ୍ୟ କରିବା ପାଇଁ ଯେଉଁ କଳା ପରମ୍ପରା ରହିଛି ବା ସଂସ୍କୃତି ରହିଛି, ଏବେ ବି ଏ ଅଞ୍ଚଳରେ ଉଜ୍ଜୀବିତ ହୋଇ ରହିଛି। ଆଜ୍ଞା, କେମିତି କ'ଣ ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନିଆରା ଢଙ୍ଗରେ ଏଠି ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି? 7 ଜଣ ସାଧବ ପୁଅ ଅଛନ୍ତି, 7 ଜଣ ସାଧବ ବୋହୂ ଅଛନ୍ତି। ଇଏ ଗୋଟେ ଅତି ସୁନ୍ଦରର ମାହୋଲ। କେମିତି କ'ଣ ଆକୁ ଦେଖୁଛନ୍ତି? ଆଉ ମୁଁ ତ ସର୍ବପ୍ରଥମେ କହିବି, ଇଟିଭିକି ଧନ୍ୟବାଦ ଦେବି, ଯେହେତୁ ଆପଣମାନେ ଏଠିକି ଆସିଛନ୍ତି। ଆମକୁ ଆମର ଏରିଆରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେଉଛି, ସେଇଟା ହିଁ ପ୍ରଚାର ବେଶୀ ପ୍ରସାର ହେବ। ତାପରେ ସର୍ବପ୍ରଥମେ ମୁଁ କହିବାକୁ ଚାହେଁ ଯେ ଏଇଟା ରଘୁବର ଦାସ ମଠ ଯେ ସାହୁସାହି, ସୁନ୍ଦରପୁର, ଖଟୁଆପଟଣା, ଗଡ଼ଗଡ଼ି, ଦୋହରାପଟଣା, ଏବେ ପାଖରେ ଯେତେ ଅଞ୍ଚଳ ଅଛି, ସମସ୍ତେ ଏଠି ଆସନ୍ତି। ବହୁ ଲୋକ ବି ଏଠି ମାନେ ଆସିକି କାର୍ଯ୍ୟକାରୀ କରନ୍ତି ଏବଂ ସହଯୋଗ କରନ୍ତି। ଏଇ ଯେଉଁ କଳାର ମାନେ ପ୍ରଚେଷ୍ଟା, ସେଇଟା ପରମ୍ପରାକୁ ବଜାଇ ରଖିବା ପାଇଁ। ଏଇଟା ହେଉଛି ଯେ ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିବାକୁ ଯାଉଥିଲେ, ସାଧବାଣୀମାନେ ସେମାନଙ୍କୁ ବନ୍ଦାପନା କରୁଥିଲେ ଏବଂ ସେଇ ସାଧବାଣୀମାନେ ବନ୍ଦାପନା କଲା ପରେ ଯେ ଗୋଟେ ଯେମିତି ଆମର ଏରିଆରେ ନୁହେଁ, ଆମ ଓଡ଼ିଶାରେ ପରମ୍ପରାକୁ ବଜାଇ ରଖିବା ପାଇଁ, ମନେ ରଖିବା ପାଇଁ ଏଇଟା ହେଉଛି ଗୋଟେ ପ୍ରଚେଷ୍ଟା। ନିଶ୍ଚିତ ଆପଣ ଶୁଣୁଥିଲେ, ଓଡ଼ିଶାର କଳା ସଂସ୍କୃତିକୁ ବଜାଇ ରଖିବା ପାଇଁ ଏ ଯେଉଁ ଧାମନଗର ବ୍ଲକର ସାହୁସାହି ଅଞ୍ଚଳରେ ଦୀର୍ଘ 7 ବର୍ଷ ହେବ ଏ ବୋଇତ ବନ୍ଦାଣ ଉତ୍ସବ, ସାଧବ ପୁଅ ନୌକା ବିହାର କଥା କୁହନ୍ତୁ, ଅନ୍ୟପଟରେ ସାଧବାଣୀମାନେ ସେମାନଙ୍କୁ ବନ୍ଦାପନା କରିବା, ଏ କଳା ସଂସ୍କୃତି ଏଠାରେ ରହିଆସିଛି। ଆଗାମୀ ପିଢ଼ି ଏଗୁଡ଼ିକ କିପରି ମନେ ରଖିବେ, ସେ ନେଇ ଏ ଯେଉଁ ପ୍ରୟାସ ଏମାନେ ଦୀର୍ଘ 7 ବର୍ଷ ହେବ ଜାରି ରଖିଛନ୍ତି। ଓଡ଼ିଶା କଳା ସଂସ୍କୃତି ଏବେ ବି ଉଜ୍ଜୀବିତ ହୋଇ ରହିଛି ବିଭିନ୍ନ ଗ୍ରାମାଞ୍ଚଳରେ। ତେବେ ଏ ଆଜି ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ଧାମନଗର ଅଞ୍ଚଳରେ ବେଶ ଧୁମଧାମରେ ପାଳନ କରାଯାଉଛି। ଭଦ୍ରକ ଧାମନଗର, ବିବେକାନନ୍ଦ ସାମଲ, ଓଟିଭି।